ସାଙ୍ଗମାନେ, ଦେଖିପାରୁଛନ୍ତି ତ, ଏ ଗେଟ୍ଟା ଦେଖି ଜାଣିପାରୁଥିବେ, ଆମେ ପୁରୀ ଚାଲିଲୁ। ଜଗାର ଡୋରି ଲାଗିଲା ଆଉ ଆମକୁ ଚାଲିଲୁ ଜଗା ଦର୍ଶନ କରିବା ପାଇଁ। ତ ଜଗା ଦର୍ଶନ କରିବା ପୂର୍ବରୁ ଆମେ ଆଉ ଦୁଇଟା ଜାଗା ଯାଇଥିଲୁ। ଏଇଠି ଆମେ ଯାଉଛୁ ସାକ୍ଷୀଗୋପାଳ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୋର ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ସାକ୍ଷୀଗୋପାଳ ମନ୍ଦିର ଯିବା। ତ ଯେହେତୁ ଆମ ସାର୍ଙ୍କ ଘର ସେଇଠି ପାଖରେ, ତ ସିଏ ଆମକୁ କହିଥିଲେ କି ସାକ୍ଷୀଗୋପାଳ ଫାଷ୍ଟ ଯିବା, ତାପରେ ଆମେ ଯାଇ ପୁରୀ ଯିବା। ତ ଆମେ ଯାଇ ପହଞ୍ଚିଗଲୁ ସାକ୍ଷୀଗୋପାଳରେ। ସାର୍ ଆମର ଆସି ଲେଟ୍ରେ ପହଞ୍ଚିଲେ, ଘର ପାଖ ଲୋକ, ବସ୍ ଫେଲ୍, ସେଇ ହିସାବରେ। ତ ଆମେ ତ ମୁଁ ତ ମାନେ ବହୁତ ଏକ୍ସାଇଟେଡ଼ ଟିକେ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ସାକ୍ଷୀଗୋପାଳ ମାନଙ୍କୁ ଦେଖିବି ଆଉ ମନ୍ଦିରଟା ମୁଁ ଦେଖି ପୁରା ମାନେ ଆତ୍ମା ତୃପ୍ତି ହେଇଗଲା ଭଳିଆ ଲାଗିଲା। ଆଉ ମୂର୍ତ୍ତି ଦେଖିକି ମୋତେ ବହୁତ ଶାନ୍ତି ଲାଗିଲା। ତ ଆମେ ସେବେ ଚାଲିଲୁ ଭିତରକୁ। ତ ଭିତରେ ତ ଫୋନ୍ ମାନେ ଭିଡ଼ିଓ କରିବା ପାଇଁ ବାହାର ଆଲାଉ ଅଛି, ଭିତର ମାନେ ଯେଉଁଠି ମୂର୍ତ୍ତି ଅଛନ୍ତି ସେଇଠି ଫଟୋ କି ଭିଡ଼ିଓ ଆଲାଉ ନାହିଁ, ଆପଣମାନେ ତ ଜାଣିଥିବେ। ତ ଆମେ ଏଇଠି ସମସ୍ତେ ବଢ଼ିଆ ସେ ଦର୍ଶନ ମିଳିଗଲା ଠାକୁରଙ୍କର। ବଢ଼ିଆ ସେ ଦର୍ଶନ କରି ଟିକେ ଚାରିପଟ ବୁଲୁଥିଲୁ, ମନ୍ଦିର ଚାରିପଟ। ତ ଆପଣମାନେ ଏଇଠି ଗଲେ ନା ଶାନ୍ତି ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ। ମୁଁ ତ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ, ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ଆମ ଓଡ଼ିଶାରେ ଆଉ ମୁଁ ଯାଇନି। ଧୀରେ ଧୀରେ ଠାକୁରଙ୍କ ଡୋରି ଲାଗୁଛି ଆଉ ମୁଁ ସେଇ ସବୁ ଜାଗା ଯାଉଛି। ଦେଖନ୍ତୁ, ମନ୍ଦିରଟା ପୁରା ଏମିତି ଅଛି। ଯିଏ ବି ଯାଇଥିବେ ଜାଣିଥିବେ। ତ ଏଇଠୁ ଆମେ ଦର୍ଶନ ସରିଲା ପରେ ଆମେ ଚାଲିଲୁ ଦକ୍ଷିଣ କାଳୀଙ୍କ ମାଆଙ୍କ ପାଖକୁ। ତ ଆମେ ଏଇଠି ଚାଲିଲୁ ଫାଷ୍ଟ ଦକ୍ଷିଣ କାଳୀ ପାଖକୁ ନା, ସେଇଠି ଆମେ ଦର୍ଶନ ସାରିଲୁ। ତ ଏଇଠି ଆମେ ଚାଲିଲୁ ଦକ୍ଷିଣ କାଳୀ ଠାକୁରଙ୍କ ପାଖକୁ। ତ ଏଇଟା ବି ମୋର ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ସବୁ ଜାଗା ମୁଁ ଫାର୍ଷ୍ଟ ଟାଇମ୍ ହିଁ ଯାଉଛି। ଦେଖନ୍ତୁ, ଏଇଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ଏଇଠି ଆମର ବଢ଼ିଆ ସେ ଦର୍ଶନ ହେଇଗଲା। ତ ଯେହେତୁ ପିକନିକ୍ ଟାଇମ୍ ଚାଲିଛି, ତ ଲୋକ ଟିକେ ଭିଡ଼ ଅଛନ୍ତି। ତ ଏଇଠି ମାଆଙ୍କ ଟିକେ ଆଶୀର୍ବାଦ ନେଇକି, ଦୀପ ଜାଳିକି, ତ ଆମେ ସିଧା ଚାଲିବୁ ପୁରୀକୁ। ତ ପୁରୀର ବ୍ଲଗ୍ ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା, like, share and comment please.